ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାହାଘରକୁ ନେଇ ଆପଣମାନେ ବହୁତ ଟାଇମ୍ରେ ବହୁତ କିଛି ଅଜବ ଅଜବ ଖବର ଶୁଣିବାକୁ ପାଇଥିବେ, କିନ୍ତୁ ଆଜି ବି ସେମିତି ଏକ ଖବର ଯେଉଁଠାରେ ବିବାହ ମଣ୍ଡପରେ ବର କନ୍ୟାଙ୍କ ଅଧା ବାହାଘର ସରିବା ପରେ ହଠାତ୍ କନ୍ୟାଙ୍କ ଆଚରଣ ନେଇ ବିବାହ ଅଟକି ଯାଇଛି। କାରଣ ବର୍ତ୍ତମାନ ଏହି ଫଟୋ ପୁରା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଅଧା ବାହାଘର ସରିବା ପରେ କନ୍ୟା ସିନ୍ଦୁର ଲଗାଇବାକୁ ମନା କରିଛି, ଫଳରେ ବିବାହ ଅଟକି ଯାଇଛି ଆଉ ବରଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। କାରଣ କନ୍ୟାକୁ ନେବାକୁ ବରଯାତ୍ରୀ ଅଡ଼ି ବସିଥିଲା, ବରଯାତ୍ରୀ ଧାରଣା ଦେବା ସହିତ ବାହାଘରରେ ହୋଇଥିବା ଖର୍ଚ୍ଚର କ୍ଷତିପୂରଣ ମାଗିଥିଲେ। କନ୍ୟା ଘର ବରପକ୍ଷଙ୍କ ଦ୍ୱାରା ହୋଇଥିବା ଖର୍ଚ୍ଚ ଭରଣା କରିବାକୁ ଦାବି କରିଛନ୍ତି, ଯାହାକି କନ୍ୟା ଯେଉଁ ରହିଛନ୍ତି କାହିଁକି ଏମିତିଆ କଲେ, କାହିଁକି ନା ଯେଉଁ 29 ଜୁନ୍ରେ ବର ବିନୋଦ ବରଯାତ୍ରୀଙ୍କ ସହିତ ଚନ୍ଦାଙ୍କ ଘରେ ପହଞ୍ଚିଥିଲେ। ମଣ୍ଡପରେ ବରଣମାଳା ଆଦାନ ପ୍ରଦାନ ସହିତ ଅନ୍ୟ ପରମ୍ପରା ମଧ୍ୟ ପାଳନ କରାଯାଇଥିଲା। ଶେଷରେ ବିନୋଦ ଚନ୍ଦାକୁ ସିନ୍ଦୁର ଲଗାଇବାକୁ ସମୟରେ ହଠାତ୍ ଅଘଟଣ ଘଟିଥିଲା। ଚନ୍ଦା ତାଙ୍କୁ ବିନୋଦ ପସନ୍ଦ ନଥିବା କହି ସିନ୍ଦୁର ଲଗାଇବାକୁ ମନା କରିଥିଲେ। ଚନ୍ଦାଙ୍କର ଏଭଳି ନିଷ୍ପତ୍ତିକୁ ବରଯାତ୍ରୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଚନ୍ଦାଙ୍କ ପିତା ଜଗଦୀଶ ଲୋହାରା ଶେଷରେ ବରଯାତ୍ରୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଘଟଣାଟି ଘଟିଛି ଝାଡ଼ଖଣ୍ଡର ରାଞ୍ଚିସ୍ଥିତ ମୌସିବାଡ଼ି ଅଞ୍ଚଳରେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଯେଉଁଠୁ ବର ଫେରିଯାଇଛି ଆମେ କହିପାରିବା, କାରଣ ସିନ୍ଦୁର ପିନ୍ଧିବାକୁ କନ୍ୟା ହିଁ ମନା କରିଦେଇଛି, କାରଣ ତା'ର ପସନ୍ଦ ନଥିଲା। କନ୍ୟାର ବର ଯେତେବେଳେ ଦେଖିଥିଲା ବରକୁ, ତ ଆଗରୁ ତ ମେ ବି ଦେଖିଥିଲେ ସିଏ, କିନ୍ତୁ ତା'ପରେ ବି ଅଧା ବାହାଘର ମଝିରେ ହିଁ ସେ କହିଛନ୍ତି ନାଇଁ ମୋର ବର ପସନ୍ଦ ନୁହଁ। ନିଶ୍ଚିତ ଭାବରେ ଏସବୁ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ଆପଣ କମେଣ୍ଟ କରନ୍ତୁ। ଏଠି କାହାର ଭୁଲ, ଝିଅର ଭୁଲ ନା ପୁଅର ଭୁଲ ନା ଘର ଲୋକଙ୍କର ଭୁଲ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।